ନମସ୍କାର, ମୁଁ ଦିଲୀପ ବିଶ୍ୱାଳ। କାହାଣୀ ଲେଖେ, ଶୁଣେ, ଶୁଣାଏ ଆଉ ପଢ଼େ। ଆଜି କାହାଣୀ ପବିତ୍ର ବ୍ରହ୍ମପୁତ୍ର ନାୟକଙ୍କ ଚା। ମୁଁ ଟିକେ ମିଠା ପ୍ରିୟ, ଚାରେ ଚିନି ଅଧିକ ଖାଏ। ସେଦିନ ଏକ ଚା ଦୋକାନରେ ଚା ପିଉ ପିଉ କହିଲି, "ମଉସା, ଚାରେ ବୋଧେ ଚିନି କମିଯାଇଛି।" ମୋ କଥା ଶୁଣିଛି କି ନାହିଁ, ସେ ଚା ଦୋକାନୀ ମୋତେ ଶୁଣେଇଦେଲା, "ସମସ୍ତେ ପିଉଛନ୍ତି, କାହାର କମ୍ପ୍ଲେନ୍ ନାହିଁ। ତୁମକୁ ଚିନି କମିଲା ପରି ଲାଗିଲା? ଏତେ ଯଦି ମିଠା ପ୍ରିୟ, ଆଗ ଚା ଦୋକାନ ଦେଖ, ଏଠିକି ଆଉ ଆସନି।" ଚା ଦୋକାନୀର ଏମିତି କଥାରେ ମୁଁ ଚୁପ୍ ହେଇ ରହିଲି। କିଛି ସମୟ ପରେ ଦୁଇ ଜଣ ଖାକି ପୋଷାକଧାରୀ ବାବୁ ଆସି ବସିଲେ ସେଇ ଚା ଦୋକାନ ବେଞ୍ଚରେ। ଚା ଦୋକାନୀ ତାଙ୍କୁ ଦେଖୁ ଦେଖୁ ବଢ଼େଇଦେଲା 2 କପ୍ ଚା। ସେମାନେ ଚା ଢୋକେ ପିଇଛନ୍ତି କି ନାହିଁ, କହିଲେ, "କିରେ, ଚାରେ ଚିନି ପକେଇନୁ କି?" ଚା ଦୋକାନୀ ତରତର ହେଇ ହର୍ଲିକ୍ସ ଡବାରୁ 2 ଚାମଚ ଚିନି କାଢ଼ି ଫେଣ୍ଟି ଦେଲା ଦୁଇ ଖାକି ପୋଷାକଧାରୀ ବାବୁଙ୍କ କପ୍ରେ ଏବଂ କହିଲା, "ଭୁଲ ହେଇଗଲା ଆଜ୍ଞା, ଦୟାକରି କିଛି ଭାବିବେନି।" ମୁଁ ନିରୁତ୍ସାହିତ ହେଇ ଚା ଦୋକାନୀର ମୁହଁକୁ ଚାହିଁ ରହିଥିଲି। ଧନ୍ୟବାଦ, ନମସ୍କାର।